गुड मॉर्निंग चिल्ड्रेन आमे आज सेकंड ईयर पाठ स्टार्ट करिबा हम सेकंड ईयर तीनटा पार्ट अछि गुटेला फिजिकल पार्ट गुटे इनऑर्गेनिक पार्ट गुटे जो ऑर्गेनिक पार्ट हम बर्तन ऑर्गेनिक पार्ट का आरंभ करिबा जेहेतु ऑर्गेनिक टा हमरो जो 70 मार्क अछि 70 मार्क रो हमरो सिलेबस संदे 28 मार्क आछि अर्थात पाठ पाठी आधा आछि एवं फर्स्ट एरिया तेणु ऑर्गेनिक रो आमे जेबा गुटे चैप्टर जोटा के सब फुल टू सहज चैप्टर एल्डिहाइड एंड कीटोन प्रथम आमे जेबा एल्डिहाइड एंड कीटोन ले हमर जेबा तार फैमिली मेंबर एल्डिहाइड ग्रुप आमे कोन मन मन पकाओ एल्डिहाइड ग्रुप कंदी आर सी एच ओ नॉर्मल लिखंदी कोन आर सिंगल बॉन्ड सी ऊपर को डबल बॉन्ड हो सिंगल बॉन्ड एच एला एल्डिहाइड सिमले कीटो हला आर सी ओ आर तो लेखन दी कोले स्टाइल ल आर सी ओ आर ए जोटा की ए जो एल्डिहाइड कीटो रो ए जो सी ओ ग्रुप कोंती कार्बोनाइल ग्रुप सी ओ ग्रुप कोंती कार्बोनाइल ग्रुप सी डबल बॉन्ड हो ता कोंती कार्बोनाइल ग्रुप इनडायरेक्टली एल्डिहाइड कीटो कंपाउंड मध्य कोंती कार्बोनाइल कंपाउंड कार्बोनाइल ग्रुप कार्बोनाइल ग्रुप कार्बोनाइल कंपाउंड एवं एल्डिहाइड रो आमे मने पका फर्स्ट ईयर पढ़थिले एल्डिहाइड रो सफिक्स बसे एएल त से दिसतु रो एल्डिहाइड ना हुए अल्केन रो आसीबो अल्कानाल एल्डिहाइड रो नाम पढ़थिले फर्स्ट ईयर मने पका अल्कानाल कीटो रो सफिक्स आसे ओएनई कीटो रो सफिक्स आले ओएनई त जेहेतु कीटो अछि अल्कानोन कीटो रो नाम हला अल्कानोन एल्डिहाइड रो नाम हला अल्कानाल कीटो रो नाम हला अल्कानोन अल्कानाल आसीबो कोन मिथानाल इथानाल प्रोपानाल ब्यूटानाल पेंटानाल कीटोर ना आसीबो कोन से बोली आसीबो ना हमरो मिथानोन बा इथानोन ना काहे कि नाही ना आर कोइला माने साधारणत तो आर कोइला माने मिनिमम मिथाइल ग्रुप एपोट आर कोइला माने मिनिमम मिथाइल ग्रुप त ए गुटे कार्बन ए गुटे कार्बन ए गुटे कार्बन मिनिमम तीनटा कार्बन कीटोर स्टार्ट होय जोटा कि कीटो स्टार्ट हुए जदियो ना तार प्रोपान अल्कानोन जे स्टार्ट हुए प्रोपानोन प्रोपानोल कीटो स्टार्ट हुए एल्डिहाइड स्टार्ट हबो मिथानाल किंतु कीटो स्टार्ट हबो प्रोपानोल काईना तीनटा कार्बन गोटे येला दीटा येला तीनटा मिनिमम तीनटा कार्बन तने हम वर्तन नेमिंग तार पळे आसीबा तने एल्डिहाइड कीटो रो नेमिंग वर्तन पळे आसीबा तनो हमर तीनटा नेमिंग अछि गोटेला आइपैक नेम गोटेला कॉमन नेम गोटेला स्ट्रक्चर गोटेला फार्मूला अर्थात एल्डिहाइड कीटो रो फार्मूला एल्डिहाइड कीटो रो फार्मूला ला CnH2nO एल्डिहाइड कीटो रो फार्मूला ला CnH2nO अर्थात जेतरा कार्बन दिगुना हाइड्रोजन गोटे हो प्रथम आसीबा आमे आइ पाके ने मिथानाल मिथानाल मन रखियो मिथानाल ला ना हला फॉर्मल्डिहाइड कॉमन नेम ला फॉर्मल्डिहाइड मिथानाल ऑलरेडी तुम नोट दिया है जीवो नोट मते दिया है लानी मिथानाल लो कॉमन नेम ला फॉर्मल्डिहाइड ता स्ट्रक्चर हला कोन HCHO आमे काई के से जनो मिथ माने गोटे कार्बन आमे स्ट्रक्चर गोटे कार्बन अछ त गोटे कार्बन थवारु या ना हला मिथानाल जार फार्मूला हला CH2O तार रासला इथानाल तार रासला इथानाल मिथानाल पर इथानाल इथानाल माने दीटा कार्बन ता ना होछ कॉमन नेम वेरी इंपोर्टेंट जोटा ना हला एसिटाल्डिहाइड एसिटाल्डिहाइड त जेहेतु दीटा कार्बन अछ आमे लगे पर स्ट्रक्चर कोन ना CH3CHO फार्मूला हला कोन C2H4O तापर हमरा आसला प्रोपानाल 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 कोइला माने तीनटा कार्बन तार कॉमन नेम आसला जे से ता हम जे प्रोप हम जे आसला प्रोपियोनाल्डिहाइड प्रोपियोनाल्डिहाइड प्रोपानाल जाना हला प्रोपियोनाल्डिहाइड तार तीनटा कार्बन कोन तीनटा कार्बन CH3CH2CHO तीनटा कार्बन एक दो तीनटा कार्बन तार फार्मूला कोन C3H6O तापर से चला ब्यूटानाल पेंटानाल हेक्सानाल हेप्टानाल चला रे तनु एई दीटांकर ना ए जो मिथानाल आ इथानाल ए जों कर ना इटिके अलगा मिथानाल ला फॉर्मल्डिहाइड इथानाल ला एसिटाल्डिहाइड अच्छा बर्तन हम आसीबा कीटो रो नेमिंग पडे आसीबा कीटो हमर नेमिंग होला अल्कानोन कीटो रो नेमिंग होला अल्कानोन स्टार्ट हबो प्रोपानोन लु कीटो स्टार्ट हबो प्रोपानोन ला हम कहिथिले काहे की कीटो होइतला हमर आर सी ओ आर तीनटा कार्बन आर माने मिनिमम हला मिथाइल ग्रुप सीओ आर माने हला मिनिमम मिथाइल ग्रुप त तीनटा कार्बन स्टार्ट हो तो रे प्रोपानो त हमर बर्तन से उन जाय आसीबा में से उन जाय बर्तन पळे आसीबा आई पाके नाम हला प्रोपानोन प्रोपानोन
प्रोपानोल स्ट्रक्चर जीवा तीनटा कार्बन ले कीटो तिन तीनटा कार्बन रे मुने नी कीटो इटाला तीनटा कार्बन रे कीटो कन कीटो ग्रुप रो बाम पटा अल्काइल ग्रुप रो डाहन पटा अल्काइल ग्रुप दी पटा दी अल्काइल ग्रुप रो अल्काइल माने मिनिमम मिथाइल इथाइल प्रोपाइल ब्यूटाइल तो यार कॉमन नेम हला एसीटोन मन रखियो पडो प्रोपानोल लो कॉमन नेम हला एसीटोन आउर यार कॉमन नेम अछि इटाला मिथाइल योटा मिथाइल डाई मिथाइल इटाला कीटोन तार कॉमन नेम आउट हेइ परिवो डाई मिथाइल कीटोन किंतु से एई नाम रे परिचित नुहे से एसीटोन नाम रे परिचित सबले से एसीटोन नाम रे डाई मिथाइल कीटोन नाम रे आसे नै फार्मूला हेगला जतरा कार्बन थिवो तीनटा कार्बन C3H6 हो तापर आसला ब्यूटानोन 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 लो नाम तमे कहि परिवो ब्यूटान 2ONE ब्यूटान 2ONE अर्थात कीटो रे एक नंबर नै कीटो मिनिमम 2 नंबर स्टार्ट हो अर्थात आमे चारटा कार्बन ले 2 नंबर कीटो 1 2 3 4 चारटा कार्बन ले 2 नंबर कीटो चारटा कार्बन ले 2 नंबर कीटो ताने हमर डाला CH3 लागिवो नाही तला CH2 तला CH3 यार कॉमन नेम कोन हे परिवो ए पढाला एटा इथाइल एटाला मिथाइल इथाइल मिथाइल कीटोन इथाइल ए पटा एटा मिथाइल इथाइल मिथाइल कीटोन तारे कॉमन नेम हेगला त फार्मूला चारटा कार्बन C4H8O तापर आसीबा हमरो पेंटानोन पेंटानोन जिए पेंटान 2ONE से पेंटानोन पेंटानोन जिए पेंटान 2ONE से पेंटान 2ONE कोन यार देखबा पेंटान 2ONE मान पांचटा कार्बन ले 2 नंबर कीटो 1 2 3 4 5 पांचटा कार्बन हेगला 2 नंबर कीटो दे देनी तमे एठी 2 नंबर दे परिबो बा एठी 2 नंबर दे परिबो वर्तमान ले तमारा CH3 CO CH2 CH2 CH3 वर्तमान यार कॉमन नेम कोन हे परिबो ना ए पटा हला प्रोपाइल ए पटा हला मिथाइल एटा हला कीटोन अल्फाबेट म जे अगर एम एम पटा पे पी मिथाइल प्रोपाइल कीटोन यार कॉमन नेम हला मिथाइल प्रोपाइल कीटोन यार फार्मूला है जबो C5H10O तन यार कॉमन पेंटान 2ONE जारा कॉमन नेम हला मिथाइल ए टोटल डाला प्रोपाइल प्रोपाइल कीटोन आउट ऑफ सर गछ पेंटान 3ONE पेंटान 3ONE कोन हला देखबा पेंटान 3ONE अर्थात पांचटा कार्बन रे 3 नंबर रे कीटो तेरेला 2 नंबर रे कीटो एटा छला 3 नंबर रे कीटो तन येला CH3 CH2 CO CH2 CH3 येला कहूची पेंटान 3ONE यार कॉमन नेम कोन हे जीवो ना एपटाला इथाइल ग्रुप एपटाला इथाइल ग्रुप डाई इथाइल कीटोन ये भी इथाइल डाई इथाइल कीटोन तन ये तोर आइपैक नेम कॉमन नेम एल्डिहाइड कीटो रा भी सब देले वर्तमान में जीवा आइसोमराइजिम मने पके हम फर्स्ट ईयर पढ़थिला आइसोमराइजिम वर्तमान देखिबा ठीक है मने पके आइसोमराइजिम हम थिला चेन आइसोमराइजिम पोजीशन थिला फंक्शनल थिला मेटा थिला टोटो थिला ज्योमेट्रिकल थिला ऑप्टिकल मने पके जस्ट मार्च मास और हम पढ़थिले एटा चेन पोजीशन फंक्शनल मेटा टोटो हम पढ़थिले वर्तमान हम देखिबा जो एल्डिहाइड एल्डिहाइड हम को आइसोमराइजिम शो करूछ मैंने उठ सेटा आ प्रथम देखियो एल्डिहाइड चेन आइसोमराइजिम देखेबो कि हां एल्डिहाइड चेन आइसोमराइजिम मने पका चेन आइसोमराइजिम को ना हम मने करा जो पांचटा कार्बन अछि बा चारटा कार्बन अछि हम गुटे कार्बन काढी आनि के ब्रांच करले एटा हला चेन अर्थात एटा चारटा कार्बन ए हला तीनटा कार्बन वर्तमान हम एल्डिहाइड स्ट्रक्चर जो एल्डिहाइड स्ट्रक्चर गले मने करा जो मने छि चारटा कार्बन एल्डिहाइड अर्थात मो पाखर अछि एटा होछि ब्यूटानाल ब्यूटानाल अछि मु ताको चेन लेकिन करिबो ना गुटे कार्बन काढी आनि ता बटन ऊपर केतरा कार्बन रहला ना तीनटा कार्बन रहला एया गोटे कार्बन काढी आनि मु एही जगह रे ब्रांच करबि मने पका कहिथिली प्रथम शेष कार्बन ले ब्रांच हेई परिबो नै ब्रांच जा करे मु मझी कार्बन पर प्रथम आ शेष एदरा कार्बन पर ब्रांच हेई परिबो नै जा हो मझी कार्बन त हम पाखर थिला चारटा कार्बन चारटा रे गोटे काढ लेले गोटे काढला पर रहला हम पाखर तीनटा रहला हमें मझी कार्बन ले मिथाइल ग्रुप देले त बर्तन या ना बदल जीवो कोन या ना कहिथिला नि या ना हेतला ब्यूटानाल या ना कोन हला ना 2-methyl प्रोपानाल जों तो प्रश्न कला चेन किमि थला ना प्रथम स्ट्रक्चर रे ब्यूट अछि पेरेंट चले द्वितीय स्ट्रक्चर रे प्रोप अछि अर्थात एल्डिहाइड हमकु चेन आइसोमराइज सर तुम नै परियो पांचटा कार्बन 1 2 3 4 5 पांचटा कार्बन नै नलो रे गोटे काढी आनलो गोटे काढी आनि चार ही जो तुम पाखरे तर कोन जे 1 2 3 4 एल्डिहाइड हेला गोटे ब्रांच करि परियो त एक तुम ब्रांच करि पाइलो त ये हला पांचटा कार्बन पेंटानाल किंतु ये हला तोर ब्यूटानाल अर्थात 2-methyl 2-methyl ब्यूटानाल अर्थात ये चेन रे 5 ये चेन रे 4 तापर हमरा असला पोजीशन देखेबो कि देखिबा मन रखिबो
ଆଲଡିହାଇଡ୍ ଗ୍ରୁପ ପୋଜିସନ ଆଇସୋମରାଇଜିନ ଦେଖେଇବ ନାହିଁ ମନେ ରଖିବ ପ୍ରଶ୍ନ କରିବ ସାର୍ କାହିଁକି ପୋଜିସନ ଆଇସୋମର ଦେଖାଯିବ ଆମେ ଯିବା ଷ୍ଟ୍ରକ୍ଚର ଯିବା ଆମେ ସେଇ ବ୍ୟୁଟାନାଲ ନେବା ସିଏଚ୍ ଥ୍ରୀ ସିଏଚ୍ ଟୁ ସିଏଚ୍ ଟୁ ସିଏଚ୍ ଅର୍ଥାତ୍ ବର୍ତ୍ତମାନ ଆଲଡିହାଇଡ୍ ଏକ ନମ୍ବର ଅଛି ପୋଜିସନ ମାନେ ଆମେ ପୋଜିସନ ଚେଞ୍ଜ କରିବା ଆଲଡିହାଇଡ୍ ଗ୍ରୁପ ଆଣିବା ଦୁଇ ନମ୍ବରରେ ତାହେଲେ ସିଏଚ୍ ଥ୍ରୀ ସିଏଚ୍ ଟୁ ସିଏଚ୍ ଥ୍ରୀ ଆମେ ଏହା ନେଲେ କି ସିଏଚ୍ ଥ୍ରୀ ହେଲା ପୋଜିସନ ଚେଞ୍ଜ କରିବା ଏଇଟା ଏକ ନମ୍ବର ଅଛି ମୁଁ ବର୍ତ୍ତମାନ ଏଟାକୁ ଆଣିଲି ଦୁଇ ନମ୍ବରକୁ ଆଣିଲି ବୁଝିବା ପାଇଁ ତୁମକୁ ଆମେ ପ୍ରଥମରୁ କହିଛନ୍ତି ଆଲଡିହାଇଡ୍ ପୋଜିସନ ଆଇସୋମର ଦେଖିବ ନାହିଁ ଜଣେ ଲେଖିଲା ଏହାକୁ ତେଣୁ ଆଲଡିହାଇଡ୍ ଏକ ନମ୍ବର ଦେଇଛି ବର୍ତ୍ତମାନ ଆଲଡିହାଇଡ୍ ଦୁଇ ନମ୍ବର ଦେଇଛି ତା ମନେ ମନେ ସେ ଦେଇଦେଇଛି କିନ୍ତୁ ପ୍ରାକ୍ଟିକାଲି କଣ ଟିକେ ମନେ ପକା ନା ଆଲଡିହାଇଡ୍ ଗ୍ରୁପ ଯୋଉଠୁ ରହିବ ସବୁବେଳେ ଏକ ନମ୍ବର ଏଠି ରହିଲେ ବି ଏକ ନମ୍ବର ଏଠି ରହିଲେ ମଧ୍ୟ ଏକ ନମ୍ବର ଆଉ ପୋଜିସନ କୋଉଠୁ ଆସିବ ତେଣୁ ଆଲଡିହାଇଡ୍ ର ପୋଜିସନ ଆଇସୋମର ଯାଇନାହିଁ ଇଏ ଏକ ନମ୍ବର ଏଠି ଥିଲା ତୁ ମନେ ମନେ ଆଣିକି ରଖିଲୁ ଦୁଇ ନମ୍ବରରେ କିନ୍ତୁ ବର୍ତ୍ତମାନ ପ୍ରାକ୍ଟିକାଲି ହିସାବରେ ବର୍ତ୍ତମାନ ଏକ ନମ୍ବର କାରଣ ଇଏ ସବୁବେଳେ ଏକ ନମ୍ବର ଷ୍ଟାର୍ଟ ହୁଏ ତାହେଲେ ଏଇଟା ଏକ ନମ୍ବର ଏଇଟା ଦୁଇ ନମ୍ବର ଏଇଟା ହେଲା ତିନି ନମ୍ବର ଏଇଟା ହେଲା ଚେନ୍ ର ବର୍ତ୍ତମାନ ସବଷ୍ଟିଚୁଏଣ୍ଟ ଗ୍ରୁପ ହେଇଗଲା ମିଥାଇଲ ଗ୍ରୁପ ଅର୍ଥାତ୍ ଏଇଟା ଚେନ୍ ରେ ଡିଭାଇଡ୍ ହେଇଗଲା ଚାରି କାର୍ବନ ଥିଲା ବର୍ତ୍ତମାନ ଇଏ ହେଇଗଲା ତିନି କାର୍ବନ ପୋଜିସନ ଚେଞ୍ଜ ହେଲାନି ପୋଜିସନ କେବେ ଚେଞ୍ଜ ହେଲା ତେଣୁ ମନେ ରଖ ଆଲଡିହାଇଡ୍ ର ପୋଜିସନ ଆଇସୋମରାଇଜିନ ନାହିଁ ତାପରେ ଆମର ଆସିଲା କୋଉଠିକି ନା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ପରୀକ୍ଷାରେ ପଡେ ଫଙ୍କସନାଲ ଆଇସୋମରାଇଜିନ ଫଙ୍କସନାଲ ଆଇସୋମରାଇଜିନ ନା ମନେ ରଖ ଆଲଡିହାଇଡ୍ ର ଫଙ୍କସନାଲ ଆଇସୋମର ହେଲା କିଟୋନ ଆଲଡିହାଇଡ୍ ର ଫଙ୍କସନାଲ ଆଇସୋମର ହେଲା କିଟୋନ ଅର୍ଥାତ୍ ତମେ ଗୋଟିଏ ଫର୍ମୁଲା ନେଇଛ ଗୋଟିଏ ଫର୍ମୁଲାରୁ ଆଲଡିହାଇଡ୍ କାଟିପାରିବ ସେଇ ଫର୍ମୁଲାରୁ କିଟୋ କାଟିପାରିବ ଜଣେ ପ୍ରଶ୍ନ କଲା କାହିଁକି ହେଇପାରିବ ନା ଦୁଇ ଜଣଙ୍କର ଫର୍ମୁଲା ସମାନ କଣ ସିଏଲ ଏଚ୍ ଟୁ ଏନ୍ ଓ ଅର୍ଥାତ୍ ଏଇ ଫର୍ମୁଲାରେ ଆଲଡିହାଇଡ୍ ହେଇପାରିବ ଏଇ ଫର୍ମୁଲାରେ କିଟୋ ହେଇପାରିବ ତାହେଲେ ଗୋଟିଏ ଫର୍ମୁଲାରୁ ଦିଟା କହିପାରୁଥିବାରୁ ସେଇଟା ହେଲା ଫଙ୍କସନାଲ ଫଙ୍କସନାଲ କାହିଁକି ହେଲା ନା ଇଏ ଆଲଡିହାଇଡ୍ ର ଫଙ୍କସନାଲ ଗ୍ରୁପ ହେଲା ଆଲଡିହାଇଡ୍ ଗ୍ରୁପ କିଟୋର ଫଙ୍କସନାଲ ହେଲା ସିଓ ଗ୍ରୁପ ତେଣୁ ଦୁଇ ଜଣଙ୍କର ଫଙ୍କସନାଲ ଗ୍ରୁପ ଚେଞ୍ଜ ହେଉଥିବାରୁ ତାକୁ ଆମେ କହିଲେ ଫଙ୍କସନାଲ ଆଇସୋମରାଇଜିନ ଏକ୍ସାମ୍ପଲ ଆସିବା ଆମେ ଏକ୍ସାମ୍ପଲ ଆସିବା ଆମେ ନେବା ସି ଥ୍ରୀ ଏଚ୍ ସିକ୍ସ ଓ ଏଇଟା ଗୋଟେ ନେଲେ ଜଣେ କହିପାରିବେ ସାର୍ ଆପଣ ସି ଏଚ୍ ଟୁ ଓ ନେଲେନି କାହିଁକି ସି ଟୁ ଏଚ୍ ଫୋର୍ ଓ କାହିଁକି ନେଲେନି ଆପଣ ସି ଥ୍ରୀ କାହିଁକି ନେଲେ ନା ଇଏ ମନେ ପକା ଏଥିରେ ଆଲଡିହାଇଡ୍ ଅଛି କିଟୋ ଏ ଫର୍ମୁଲାରେ ନାହିଁ ତେଣୁ କିଟୋ ଫର୍ମୁଲା ଷ୍ଟାର୍ଟ ହେବ ତିନି ନମ୍ବରରୁ ଷ୍ଟାର୍ଟ ହେବ ତେଣୁ କିଟୋର ତିନି ନମ୍ବର ଅଛି ଆଲଡିହାଇଡ୍ ର ଅଛି କିଟୋର ଅଛି କିନ୍ତୁ ଏକ ଦୁଇ ଆଲଡିହାଇଡ୍ ନାହିଁ ତେଣୁ ଆମେ ମିନିମମ୍ ଷ୍ଟାର୍ଟ କରିବା ସି ଥ୍ରୀ ଏଚ୍ ସିକ୍ସ ଓ ଏଦିଟା ଆମେ ନେଇପାରିବୁ ଏଦିକାର ଆଲଡିହାଇଡ୍ ହେଇପାରିବ କିଟୋ ହେଇପାରିବ ନାହିଁ ତେଣୁ ଆମେ ନେଲେ ସି ଥ୍ରୀ ଏଚ୍ ସିକ୍ସ ଓ ମନେ ପକା ସି ଥ୍ରୀ ଏଚ୍ ସିକ୍ସ ଓ କାହାର ନେଇକି ନେବା ଆଲଡିହାଇଡ୍ ନେଲେ ଏଇଟା ହେଲା ପ୍ରୋପାନାଲ ସିଏଚ୍ ଥ୍ରୀ ସିଏଚ୍ ଟୁ ସିଏଚ୍ ଓ ଯାହା ନାଁ ତୁମେ କହିଲୁ ପ୍ରୋପାନାଲ ଯାହାର ଫଙ୍କସନାଲ ଗ୍ରୁପ ହେଲା ଆଲଡିହାଇଡ୍ ଗ୍ରୁପ ଆମେ ସେଇ ସି ଥ୍ରୀ ଏଚ୍ ସିକ୍ସ ଓ କିଟୋ ନେବା ତାହେଲେ କଣ ହେଇପାରିବ ସିଏଚ୍ ଥ୍ରୀ ସିଓ ସିଏଚ୍ ଥ୍ରୀ ଯାହା ନାଁ ତୁ କହିଲୁ ପ୍ରୋପାନନ ପ୍ରୋପାନନ ଗୋଟେ ହେଲା ଆଲଡିହାଇଡ୍ ପ୍ରୋପାନାଲ ଗୋଟେ କିଟୋ ହେଲା ପ୍ରୋପାନନ ଏହାର ଫଙ୍କସନାଲ ଗ୍ରୁପ ହେଲା କିଟୋ ଗ୍ରୁପ ତେଣୁ ଆମେ ଦେଖୁଛନ୍ତି ଏ ଦି ଜଣଙ୍କର ଫର୍ମୁଲା ଗୋଟେ ଗୋଟେ ଫର୍ମୁଲା ଷ୍ଟ୍ରକ୍ଚର ଅଲଗା ଏ ଷ୍ଟ୍ରକ୍ଚର ମାନେ କୋଉଥିରେ ଡିଫର ହେଲେ ନା ଏକର୍ଡିଂ ଟୁ ଫଙ୍କସନାଲ ଗ୍ରୁପ ସୋ ଆଲଡିହାଇଡ୍ କିଟୋ ସୋ ଫଙ୍କସନାଲ ଆଇସୋମରାଇଜିନ ତାପରେ ଆସିଲା ମେଟାମରାଇଜିମ ଟୋଟୋମରାଇଜିମ ଆଲଡିହାଇଡ୍ କିଟୋ ଦେଖେଇବେ ନାହିଁ ଜୋମେଟ୍ରିକାଲ ଅପ୍ଟିକାଲ ମଧ୍ୟ ଦେଖେଇବେ ନାହିଁ ମନେ ପକା ଜୋମେଟ୍ରିକାଲ କଣ କହିଥିଲେ ଯୋଉଠି ଡବଲ ବଣ୍ଡ ଥିବ ଯୋଉଠି ଡବଲ ଷ୍ଟ୍ରକ୍ଚରରେ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଥିଲେ ଜୋମେଟ୍ରିକାଲ ଦେଖେଇବ ଅପ୍ଟିକାଲ କୋଉଠି ଦେଖେଇବ ମନେ ପକା ଆମେ କହିଥିଲେ କାଇରାଲ କାର୍ବନ ଆଟମ ମନେ ପକା ଟିକେ କାଇରାଲ କାର୍ବନ କଣ ନା ଗୋଟେ ଗ୍ରୁପକୁ ଚାରିଟା ଡିଫରେଣ୍ଟ ଗ୍ରୁପ ଲାଗିଥିବ ଗୋଟେ କାର୍ବନ ଆଟମକୁ ଚାରିଟା ଡିଫରେଣ୍ଟ ଡିଫରେଣ୍ଟ ଲାଗିବ ଏକ୍ସ ୱାଇ ପି କ୍ୟୁ ଚାରିଟା ଡିଫରେଣ୍ଟ ଗ୍ରୁପ ଲାଗିଲେ ଦେଖେଇବ ଅପ୍ଟିକାଲ ଆଇସୋମରାଇଜିନ ତେଣୁ ଆଲଡିହାଇଡ୍ କିଟୋ ନର୍ମାଲ କଣ୍ଡିସନରେ ଅପ୍ଟିକାଲ ଦେଖେଇବ ନାହିଁ ଜୋମେଟ୍ରିକାଲ ଦେଖେଇବ ନାହିଁ ଟୋଟୋ ମେଟା ଏଇ ଚାରିଟା ଦେଖେଇବେ ନାହିଁ ଓନ୍ଲି ଫଙ୍କସନାଲ ଦେଖେଲା ଚେନ୍ ଦେଖେଲା ତେଣୁ ଏବେ ଆମେ ପଳେଇ ଆସିବା ଆମେ ଟିକେ କହିଥିଲେ ପୋଜିସନ ଆଇସୋମରାଇଜିନ କିଏ ଦେଖେଇବ ନାହିଁ କହ ନା ଆଲଡିହାଇଡ୍ ଦେଖେଇବ ନାହିଁ କିନ୍ତୁ କିଟୋ ପୋଜିସନ ଆଇସୋମରାଇଜିନ ଦେଖେଇବ ତେଣୁ କିଟୋ ପୋଜିସନ ଆଇସୋମରାଇଜିନ ଦେଖେଇବ ତାହେଲେ କିଟୋ ବର୍ତ୍ତମାନ ପୋଜିସନ ଆଇସୋମରାଇଜିନ ଦେଖେଇବ ଟିକେ ମନେ ପକା ମନେ କରାଯାଉ ମୁଁ ନେଇଛି ବ୍ୟୁଟାନ ପେଣ୍ଟାନ ମୁଁ ନେଇଛି ସିଏଚ୍ ଥ୍ରୀ ସିଓ ସିଏଚ୍ ଟୁ ସିଏଚ୍ ଟୁ ସିଏଚ୍ ଥ୍ରୀ ମୁଁ ନେନି ପେଣ୍ଟାନ ଓନ୍ ବା ନେନି ପେଣ୍ଟାନ ଟୁ ଓଏନି ମୁଁ ନେନି ପେଣ୍ଟାନ ଟୁ ଓଏନି ବର୍ତ୍ତମାନ କହୁଛି କିଟୋର ପୋଜିସନ ଆଇସୋମରାଇଜିନ ଅଛି ଆଲଡିହାଇଡ୍ ର ମନା କରିଥିଲେ କିଟୋର ଅଛି ନା ପ୍ରମାଣ କରିବା କିଟୋର ମୁଁ ନେନି ପେଣ୍ଟାନ ଟୁ ଓଏନି ଅର୍ଥାତ୍ କିଟୋ ପୋଜିସନ ମୋର ଦୁଇ ନମ୍ବର ଅଛି ମୁଁ ସେମ୍ ୟାର ଫର୍ମୁଲା ହେଲା କଣ ନା ସି ଫାଇଭ ଏଚ୍ ଟେନ୍ ଓ ୟାର ଫର୍ମୁଲା ହେଲା ସି ଫାଇଭ ଏଚ୍ ଟେନ୍ ଓ ମନେ ପକେଇବା ଇଏ ହେବ ସି ଫାଇଭ ମୁଁ ସେଇ ସି ଫାଇଭ ଏଚ୍ ଟେନ୍ ଓ ରୁ ମୁଁ ଆଉ ଗୋଟେ ନେଇପାରିବି କଣ ନେନି ସିଏଚ୍ ଥ୍ରୀ ସିଏଚ୍ ଟୁ ସିଓ ସିଏଚ୍ ଟୁ ସିଏଚ୍ ଥ୍ରୀ ୟାକୁ ଗଳି ପକା ଇଏ ବି ସି ଫାଇଭ ଏଚ୍ ଟେନ୍ ଓ ଡିଫରେନ୍ସ କଣ ହେଲା ନା ଦି ଜଣ ତ କିଟୋ ସାର୍ ଏଟା ତ ଫଙ୍କସନାଲ ଡିଫରେଣ୍ଟ ନା ଏଟା ଫଙ୍କସନାଲ ଡିଫରେଣ୍ଟ
ଆଉ କୋଉଥିରେ ଡିଫର ନା କିଟୋ ଗ୍ରୁପ ବର୍ତ୍ତମାନ ଅଛି ଏଇଟା ଦୁଇ ନମ୍ବର କିଟୋ ଗ୍ରୁପ ବର୍ତ୍ତମାନ ଅଛି ତିନି ନମ୍ବର ସୋ ଦିସ୍ ଇଜ ଡିଫର ଇନ୍ ପୋଜିସନ ଅଫ୍ ଦି ଫଙ୍କସନାଲ ଗ୍ରୁପ ଅର୍ଥାତ୍ କିଟୋ ତେଣୁ ବର୍ତ୍ତମାନ କିଟୋର ଆସିଗଲା ୟା ନାଁ ହେଇଗଲା ଆମେ ଲେଖିପାରିବା ପେଣ୍ଟାନ ଥ୍ରୀ ଓଏନ ଇଏ ହେଲା ପେଣ୍ଟାନ ଟୁ ଏନ୍ ଇଏ ହେଲା ପେଣ୍ଟାନ ଅର୍ଥାତ୍ କିଟୋ ଦୁଇ ନମ୍ବର ଥିଲା କିଟୋ ତିନି ନମ୍ବର ଥିଲା ଦିଅଙ୍କର ଫର୍ମୁଲା ସମାନ ତେଣୁ କିଟୋନ ୱିଲ୍ ସୋ ପୋଜିସନ ଆଇସୋମରାଇଜିଂ ଆଲଡିହାଇଡ୍ ୱିଲ୍ ନୋଟ୍ ସୋ ପୋଜିସନ ଆଇସୋମରାଇଜ ତେଣୁ ଇଏ ଆମର ଆଇସୋମରାଇଜିଂ ସରିଗଲା ତେଣୁ ତୁମ ନୋଟ୍ରେ ମଧ୍ୟ ଏଇ ଡିଟେଲ ଯାହା କହିଲେ ସେ ଡିଟେଲ ଅଛି ତେଣୁ ଆମର କଣ ହେଲା ନା ଆଲଡିହାଇଡ୍ ତର ଚେନ୍ ଦେଖେଇଲା ଫଙ୍କସନାଲ ଆଇସୋମରାଇଜିଂ ଦେଖେଲା କିଟୋ କଣ ଦେଖେଇବ ଚେନ୍ ଦେଖେଇବ ପୋଜିସନ ଦେଖେଇବ ଫଙ୍କସନାଲ ତ ଉଲ୍ଟେ ଦେବା ବର୍ତ୍ତମାନ କିଟୋର ଫଙ୍କସନାଲ ଆଇସୋମରାଇଜିଂ ଆଲଡିହାଇଡ୍ ବା ଆଲଡିହାଇଡ୍ ର ଫଙ୍କସନାଲ ଆଇସୋମରାଇଜିଂ ହେଲା କିଟୋ ହେଇଗଲା ଆମର ବର୍ତ୍ତମାନ ଆସିବା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଲଡିହାଇଡ୍ କିଟୋ ଆମେ କେମିତି ତିଆରି କରିବା ମେଥଡ ଅଫ୍ ପ୍ରିପାରେସନ ଆଲଡିହାଇଡ୍ କିଟୋକୁ ଆମେ କେମିତି ତିଆରି କରିବା ଆଲଡିହାଇଡ୍ କିଟୋକୁ ଆମେ କେମିତି ତିଆରି କରିବା ବର୍ତ୍ତମାନ ଆମେ କୋଉ କୋଉ ମେଥଡ ତିଆରି କରିବା ଏକ ନା ଅକ୍ସିଡେସନ ଅଫ୍ ଆଲକୋହଲ୍ସ ଅକ୍ସିଡେସନ ଅଫ୍ ଆଲକୋହଲ୍ସ ଆଲକୋହଲକୁ ଅକ୍ସିଡେସନ କରିବା ଦୁଇ ଡିହାଇଡ୍ରୋଜେନେସନ ଡିହାଇଡ୍ରୋଜେନେସନ ଅଫ୍ ଆଲକୋହଲ୍ସ ଏଇଭଳି ଆମେ ସାତଟା ମେଥଡ ଆମର ଅଛି ମୁଁ ଦୁଇଟା ମେଥଡ ବର୍ତ୍ତମାନ ଡିସ୍କସନ କରିବା ପାଇଁ ଯାଉଛି ଏଭଳି ସାତଟା ଅଛି ତାପରେ ଅଛି ତୋର ହଉଛି ଡ୍ରାଏ ଡିଷ୍ଟିଲେସନ ଅଛି ଡ୍ରାଏ ଡିଷ୍ଟିଲେସନ ଅଛି ଡ୍ରାଏ ଡିଷ୍ଟିଲେସନ ତାପରେ ଅଛି ରୋଜନମଣ୍ଡ ଚାର ଅଛି ରୋଜନମଣ୍ଡ ଭେରି ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପଡିଥିଲା ଦୁଇ ହଜାର ତୋର କୋଡ଼ିଏ ବଜାର ଥିଲା ରୋଜନମଣ୍ଡ ରିଡକ୍ସନ ଏଟା ବର୍ଷ ପଡିଯାଇଛି ରୋଜନମଣ୍ଡ ରିଡକ୍ସନ ତେଣୁ ଆମେ ବର୍ତ୍ତମାନ ଏଇଭଳି ଗୋଟେ ଗୋଟେ ଯିବା ବର୍ତ୍ତମାନ ଆମର ଉଦ୍ଦେଶ୍ୟ କଣ ମେଥଡ ପ୍ରିପାରେସନ ମାନେ କଣ ନା ଯୋଉ ଆମେ ଆଲଡିହାଇଡ୍ କିଟୋ ଥିଲା ଫର୍ମାଲଡିହାଇଡ୍ ଆମର ଥିଲା ଏସିଟାଲଡିହାଇଡ୍ ଆଲଡିହାଇଡ୍ ଥିଲା ପ୍ରୋପାନଲ ତାପରେ ଥିଲା କିଟୋ ଥିଲା ଏସିଟୋନ ଏଇମାନଙ୍କୁ କେମିତି ଆମେ ତିଆରି କରିବା ଅର୍ଥାତ୍ ଏମାନେ ହେବେ ପ୍ରଡକ୍ଟ ଏଇଠୁ ଲେଖିଲୁ ଅକ୍ସିଡେସନ ଅଫ୍ ଆଲକୋହଲ ଅର୍ଥାତ୍ ଆଲକୋହଲୁ ତୁ ଆଲଡିହାଇଡ୍ ତିଆରି କରିବୁ ଆଲକୋହଲୁ କିଟୋ ତିଆରି କରିବୁ ପୁଣି ଆସିଲା ଗୋଟେ ଏଇ ଗୋଟେ ମେଥଡ ଏଇ ଗୋଟେ ମେଥଡ ଏଇଟା ହେଲା ଆଲକୋହଲୁ ପୁଣି ଆଲଡିହାଇଡ୍ ତିଆରି କରିବୁ କିଟୋ ତିଆରି ଏଇଟା ହେଉଛି ମେଥଡ ପ୍ରିପାରେସନ ପ୍ରଥମ ପଏଣ୍ଟକୁ ଆସିବା ପ୍ରଥମେ ଆସିଲା ଆମର ଫାଷ୍ଟ ପଏଣ୍ଟ ଆସିଲା ଆମର ଫାଷ୍ଟ ପଏଣ୍ଟ ଆସିଲା କଣ ନୋଟ୍ ଦେଖିଦବ ଅକ୍ସିଡେସନ ଅଫ୍ ଆଲକୋହଲ୍ସ ଅକ୍ସିଡେସନ ଅଫ୍ ଆଲକୋହଲ୍ସ ପ୍ରଥମେ ଆଲକୋହଲ ବିଷୟରେ ଜାଣିବା ଟିକେ ମନେ ପକା ଆଲକୋହଲ ହେଲା ଓଏଚ୍ ଗ୍ରୁପ ତା ନର୍ମାଲ ଷ୍ଟ୍ରକ୍ଚର ହେଲା ଆର୍ ଓଏଚ୍ ନର୍ମାଲ ଷ୍ଟ୍ରକ୍ଚର ଯାହା ନାଁ ହଉଛି ମନେ ପକା ଆଲକାନୋଲ ଫାଷ୍ଟ ଇୟର ପଢ଼ିଥିଲେ ଆଲକାନୋଲ ଇଏ ହେଲା ଆଲକାନୋଲ ଆଲକୋହଲ ତିନି ପ୍ରକାର ପ୍ରାଇମେରୀ ଆଲକୋହଲ ସେକେଣ୍ଡାରୀ ଆଲକୋହଲ ଟର୍ସିଆରୀ ଆଲକୋହଲ ତା କହନ୍ତି ୱାନ୍ ଡିଗ୍ରୀ ଟୁ ଡିଗ୍ରୀ ଥ୍ରୀ ଡିଗ୍ରୀ ଆଲକୋହଲ ପ୍ରାଇମେରୀ ସେକେଣ୍ଡାରୀ ଟର୍ସିଆରୀ ପ୍ରାଇମେରୀ ଆଲକୋହଲ କଣ ନା ଯଦି ପ୍ରାଇମେରୀ କାର୍ବନକୁ ଆଲକୋହଲ ଗ୍ରୁପ ଲେଖିଲା ସେ ହେଲା ପ୍ରାଇମେରୀ ଆଲକୋହଲ ଯଦି ସେକେଣ୍ଡାରୀ କାର୍ବନକୁ ଆଲକୋହଲ ଗ୍ରୁପ ହେଲା ସେକେଣ୍ଡାରୀ ଆଲକୋହଲ ଟର୍ସିଆରୀ କାର୍ବନକୁ ଆଲକୋହଲ ଗ୍ରୁପ ଲେଖିଲା ଟର୍ସିଆରୀ ଆଲକୋହଲ ଯିବା ଏବେ ଗୋଟେ ଗୋଟେ ପଳେଇ ଆସିବା ପ୍ରଥମେ ଆସିଲା ପ୍ରାଇମେରୀ ଆଲକୋହଲ ପ୍ରାଇମେରୀ ଆଲକୋହଲକୁ ସାଧାରଣ ଲେଖନ୍ତି ଆର୍ ସି ଏଚ୍ ଟୁ ଓଏଚ୍ ଏଇଟା ହେଲା ପ୍ରାଇମେରୀ ଆଲକୋହଲ ତମେ ସେଟା କାହିଁକି ପ୍ରାଇମେରୀ ଆଲକୋହଲ ହେଲା ନା ଆଲକୋହଲ ଗ୍ରୁପ ଏଇ କାର୍ବନ ଲାଗିଛି ଏଇଟା ହେଲା ପ୍ରାଇମେରୀ କାର୍ବନ ଇଏ କାହିଁକି ପ୍ରାଇମେରୀ କାର୍ବନ ହେଲା ନା ତାକୁ ଡାଇରେକ୍ଟଲି ଗୋଟେ ଆଲକାଇଲ ଗ୍ରୁପ ଆଲକାଇଲ ମାନେ କହିଥିଲି ମିଥାଇଲ ଇଥାଇଲ ପ୍ରୋପାଇଲ ଯାହା ଲୁଚି ଲୋକ ତେଣୁ ୟାର ଏକ୍ସାମ୍ପଲ ହବା ସି ଏଚ୍ ଥ୍ରୀ ସି ଏଚ୍ ଟୁ ଓଏଚ୍ ପ୍ରଥମେ ଚିହ୍ନିଲେ ଏଇଟା ପ୍ରାଇମେରୀ କାର୍ବନ କାହିଁକି ନା ଗୋଟେ କାର୍ବନ ତାକୁ ଲାଗିଛି ପ୍ରାଇମେରୀ ଆଲକୋହଲ ଆଲକୋହଲ ଲାଗିଲେ ସେ ହେଲା ପ୍ରାଇମେରୀ ଆଲକୋହଲ ଅର୍ଥାତ୍ ଇଥାଇଲ ଆଲକୋହଲ ପ୍ରାଇମେରୀ ଆଲକୋହଲ ତାପରେ ଆସିଲା ପ୍ରୋପାଇଲ ଆଲକୋହଲ ସି ଏଚ୍ ଥ୍ରୀ ସି ଏଚ୍ ଟୁ ସି ଏଚ୍ ଟୁ ଓଏଚ୍ ଇଏ ମଧ୍ୟ ପ୍ରାଇମେରୀ ଆଲକୋହଲ କେମିତି ହେଲା ନା ଏଇଟା ହେଲା ପ୍ରାଇମେରୀ କାର୍ବନ ତା ଏଇ କାର୍ବନ ଗୋଟେ ଲାଗିଛି ତେଣୁ ସାର ଏକୁ ଆଉଟ ଲାଗିଛି ନା ଏକକୁ ଆଉଟ ଲାଗିଛି ଏକୁ କିଏ ଲାଗିଛି ନା ଏକୁ ଜଣିଏ ଲାଗିଛି ଏକୁ ଆଉ ଜଣିକି ଲାଗିଛି ମୋର ସେଟା ବୁଝିବା ଦରକାର ନାହିଁ ଏଇଟା ହେଲା ଏଇ କାର୍ବନକୁ ଗୋଟେ କାର୍ବନ ଲାଗିଥିଲା ଇଏ ହେଲା ପ୍ରାଇମେରୀ ତାକୁ ଆଲକୋହଲ ହେଲା ଇଏ ହେଲା ପ୍ରାଇମେରୀ ଆଲକୋହଲ ଯାହା ନାଁ ଆମେ କହିଛନ୍ତି ଇଥାଇଲ ଆଲକୋହଲ ୟା ନାଁ ହେଲା ପ୍ରୋପାଇଲ ଆଲକୋହଲ ତେଣୁ ଏଇ ପ୍ରାଇମେରୀ ଆଲକୋହଲ ହେଇଗଲା ଅର୍ଥାତ୍ ପ୍ରାଇମେରୀ କାର୍ବନ ସେକେଣ୍ଡାରୀ ଆଲକୋହଲ କଣ ନା ତୁ ଗୋଟେ ସେକେଣ୍ଡାରୀ କାର୍ବନ ନେ ଦେଖିବା ସେକେଣ୍ଡାରୀ କାର୍ବନ କଣ ନା ଏଇଟା କୁହନ୍ତି ସେକେଣ୍ଡାରୀ କାର୍ବନ କାହିଁକି ଏଟା ସେକେଣ୍ଡାରୀ କାର୍ବନ ହେଲା ନା ଏପଟର ଆଲକାଇଲ ଗ୍ରୁପ ଏପଟର ଆଲକାଇଲ ଗ୍ରୁପ ଦିଟା ଲାଗିଛି ଯୋଉଟା ଏଇ କେସ୍ଟା ତମେ କହୁଥିଲ ଏଇ ଯୋଉ କେସ୍ଟା କହୁଥିଲ ଏଇଟା ପ୍ରାକ୍ଟିକାଲ ଆମେ ମନା କରୁଥିଲେ ସେତେବେଳେ ପ୍ରାଇମେରୀ ନୁହେଁ ବର୍ତ୍ତମାନ ଏଇଟା ସେକେଣ୍ଡାରୀ କାହିଁକି ସେକେଣ୍ଡାରୀ ହେଲା ନା ଏପଟର କାର୍ବନ ଏପଟର କାର୍ବନ ଦିପଟର କାର୍ବନ ଥିବାରୁ ବା ଦିଟା ଡାଇରେକ୍ଟଲି କାର୍ବନ ଆଟମ୍ ଲାଗିଥିବାରୁ ଇଏ ହେଲା ସେକେଣ୍ଡାରୀ ଏଇ ଷ୍ଟ୍ରକ୍ଚର ଆମେ ନେଉଛନ୍ତି ଯୋଉଟା ଜେନେରାଲ ତାହେଲେ ଏଇ କାର୍ବନକୁ ଆମେ କହିବା ସେକେଣ୍ଡାରୀ କାର୍ବନ କାହିଁକି ତାକୁ ସେକେଣ୍ଡାରୀ କାର୍ବନ କହିଲେ ନା ଏପଟ ଆଲକାଇଲ ଗ୍ରୁପ ଅଛି ସେପଟ ଆଲକାଇଲ ଗ୍ରୁପ ଅର୍ଥାତ୍ ଯାହାକୁ ଦୁଇଟି ଡାଇରେକ୍ଟ ଆଲକାଲି ଗ୍ରୁପ ହେଲା ସେକେଣ୍ଡାରୀ କାର୍ବନ ବର୍ତ୍ତମାନ ଆମେ ନବା ତାକୁ ସେକେଣ୍ଡାରୀ ଆଲକୋହଲ
अर्थात सेकेंडरी कार्बन को जो अल्कोहल ग्रुप लागला आउ थरे सेकेंडरी कार्बन को अल्कोहल ग्रुप लागला सेला सेकेंडरी अल्कोहल एटा जेला प्राइमरी कार्बन को अल्कोहल सेला प्राइमरी अल्कोहल एटा सेकेंडरी कार्बन को अल्कोहल ग्रुप सेकेंडरी अल्कोहल एग्जांपल हम नै जिबा कोन एग्जांपल लबा ना CH3 CH ऊपर OH CH3 जोटा तुम आइ पाक नाम कोथलो प्रोपान 2ol एटा होला सेकेंडरी अल्कोहल एटा अर्थात सेकेंडरी कार्बन अल्कोहल लागला सेकेंडरी यार कॉमन नेम वेरी इंपोर्टेंट जोटा 2018 मिसरा बुझाथला यार कॉमन नेम हला आइसोप्रोपाइल अल्कोहल मन रखियो पडियो आइसोप्रोपाइल अल्कोहल तुम क्वेश्चन पजर थला 2018 रे एक मारिका आइसोप्रोपाइल अल्कोहल आइपैक नेम को एक मारिका क्वेश्चन पजर थला तुने आमे पाइले आइसोप्रोपाइल अल्कोहल तार आइपैक नेम कोन हला ना प्रोपान 2ol प्रोपान 2ol तनि याला प्रोपान 2ol जोटा की आइपैक नेम एटा हला कॉमन नेम आइसोप्रोपाइल अल्कोहल लो कॉमन आइपैक नेम हला आइसोप्रोपाइल अल्कोहल आइपैक नेम हला प्रोपान 2ol ये सेकेंडरी पर बर्तन आसवा टर्शियरी अल्कोहल 3 डिग्री अल्कोहल टर्शियरी अल्कोहल कोन ना तीनटा जोडा हला टर्शियरी कार्बन को अल्कोहल गुरेला टर्शियरी कार्बन किमिति करिवे ना सिग लागे जबो तीनटा एटा हला टर्शियरी कार्बन सिग लागेला तीनटा तीनटा लागले येला टर्शियरी टर्शियरी कार्बन को ओएच ग्रुप लागले येला टर्शियरी अल्कोहल त एग्जांपल में जीवा बर्तन एग्जांपल गोटी जीवा ना बदल लेले CH3 नजर करो तले एटा हला टर्शियरी कार्बन 1 2 3 तीनटा कार्बन डायरेक्ट लागी छी एला टर्शियरी अल्कोहल टर्शियरी कार्बन को अल्कोहल लागला टर्शियरी अल्कोहल बर्तन यार कॉमन नेम एई ग्रुप टा कोंती मन रखिबो एई ग्रुप टा कोंती टर्शियरी ब्यूटाइल ग्रुप एटा एटा हला टर्शियरी ब्यूटाइल अर्थात माने हमर टर्शियरी कार्बन टर्शियरी ब्यूटाइल काई कहलु 1 2 3 4 तण एटा टर्शियरी ब्यूटाइल ग्रुप ताकु लागला अल्कोहल तण या ना कोन हेगला कॉमन नेम टर्शियरी ब्यूटाइल अल्कोहल आइपैक नेम गले तो मोस पुरा सिस्टम मन जाई जीव कोन एटा ला पेरेंटजेन एटा ला पेरेंटजेन दुई नंबर तोर मिथाइल ग्रुप दुई नंबर अल्कोहल ग्रुप कोन ता ना हे जीव टू मिथाइल दुई नंबर मिथाइल ग्रुप अछि टू मिथाइल प्रोपान 2ol त टू मिथाइल प्रोपान 2ol त हमर अल्कोहल ग्रुप हला तीन प्रकार ठीक है पुने मूल पुने आसे त कोन हला मूल रो हमें प्राइमरी अल्कोहल लिख ले RCH2OH एटा ला प्राइमरी अल्कोहल सेकेंडरी अल्कोहल लिखेबा RCHROH येला सेकेंडरी अल्कोहल यार एग्जांपल हम लिख ले कोन CH3CH2OH यार एग्जांपल कोन हला CH3CH ऊपर OH CH3 एगला प्राइमरी सेकेंडरी तो से हमर बर्तन दरकार नै बर्तन हमर आसला ऑक्सीडेशन ऑफ अल्कोहल प्रथम बुझिबा ऑक्सीडेशन माने कोन ऑक्सीडेशन तो फर्स्ट रे पढ़थिलो ऑक्सीडेशन होची डेफिनेशन चारटा कोन टे मने पका एडिशन ऑफ ऑक्सीजन रिमूवल ऑफ हाइड्रोजन लॉस ऑफ इलेक्ट्रॉन बाय इंक्रीज ऑफ ऑक्सीडेशन नंबर एको फर्स्ट इयर रे पढ़थिलो एडिशन ऑफ ऑक्सीजन रिमूवल ऑफ हाइड्रोजन लॉस ऑफ इलेक्ट्रॉन इंक्रीज ऑफ ऑक्सीडेशन आमोर एई गुटिया दरकार कोन एडिशन ऑफ ऑर्गेनिक रे गुटिया दरकार ऑक्सीडेशन जोट कहबो तो एडिशन ऑफ ऑक्सीजन फुन ऑक्सीजन दुई प्रकार ऑक्सीजन साथ तो गुटे प्रकार दुई प्रकार कोन ना ऑक्सीजन को तुम O2 आकार लेखु छ एटा होची मॉलिक्युलर फॉर्म आ गुटे होचे नासेड ऑक्सीजन स्क्वायर ब्रैकेट जोटा कि एटॉमिक एटा होची एटॉमिक ऑक्सीजन ये ओटा एग्जिस्ट करे नै हम ओटा सबले O2 रहे किंतु हमें एई फॉर्म लेखला माने एटा कोनते नासेड ऑक्सीजन एकदम तो डिफरेंस कोन ना एटा हाईली रिएक्टिव एटा टिक लेस रिएक्टिव एटा एयर आसे साधारणत एटा आसे ओ2 टा आसे एयर एटा आसे ए जो नासेड ऑक्सीजन आसे ऑक्सीडाइजिंग एजेंट ऑक्सीडाइजिंग एजेंट कोन ना जो माने ऑक्सीजन दियंती समान ले ऑक्सीडाइजिंग एजेंट आउ थरे जो माने ऑक्सीजन देले को ऑक्सीजन नासेड ऑक्सीजन देले समान को ऑक्सीडाइजिंग एजेंट से किए ना हम नहीं पारिबा एसिड फायर एसिडिफाइड पोटासियम डाइक्रोमेट K2Cr2O7 एसिडिफाइड पोटासियम डाइक्रोमेट बा नै परबो एसिडिफाइड पोटासियम परमांगनेट तो वे सर एसिडिफाइड कोन ना साधारण तो जेकोनसी एसिड को जेकोनसी एसिड हम के H+ आन दउथुबारु एसिड रो कोड वर्ड हला H+ साधारण त हम को एसिड नबा दुईटा एसिड नै परबा गुटाला हाइड्रोक्लोरिक एसिड गुटाला सल्फ्यूरिक एसिड नॉर्मली एसिडिफाइड कहला माने हम एई दुईटा एसिड रो जेकोनसी गोटे एसिड नै परबा
ଏବଂ ପ୍ରାକ୍ଟିକାଲି ବେଶୀ ନିଆଯାଏ ସଲଫ୍ୟୁରିକ୍ ଏସିଡ୍ କାହିଁକି ମନେ ପକା ସଲଫ୍ୟୁରିକ୍ ଏସିଡ୍ ହେଲା କିଙ୍ଗ୍ ଅଫ୍ ଏସିଡ୍ ନର୍ମାଲି ଇଏ ସବୁବେଳେ ବ୍ୟବହାର କରିବେ ତାହେଲେ ଏସିଡ୍ ଫାଡ୍ ମାନେ ମୁଁ ଏଇଟା ବୋଟଲ୍ ଦେଉଛି ଏକ୍ସପ୍ରୋସ୍ ଲିଭେଇଦେଲି ବର୍ତ୍ତମାନ ମୋ ୱାର୍ଡ ପଳେଇଲି ମୁଁ ନେଲି ସଲଫ୍ୟୁରିକ୍ ଏସିଡ୍ ଅର୍ଥାତ୍ ଏଇଟା ହେଲା ଏସିଡ୍ ଫାଡ୍ ପଟାସିୟମ୍ ଡାଇକ୍ରୋମେଟ୍ ୟାର କାମ କଣ ମନେ ପକା ଫାଷ୍ଟ ଇୟର୍ ତୁମେ ପଢ଼ିଥିଲ ପାର୍ସିଆଲ୍ ମେଥଡ୍ ପଢ଼ିଥିଲ ଏଇ ଦିଟା ରିଆକ୍ସନ୍ କଲେ ତତେ ଦବ ନ୍ୟାସେଣ୍ଟ ଅକ୍ସିଜେନ୍ ଏଇ ଦିଟା କୋଉ ଦିଟା ଏସିଡ୍ ଫାଡ୍ ମାନେ ସଲଫ୍ୟୁରିକ୍ ଏସିଡ୍ ପଟାସିୟମ୍ ଡାଇକ୍ରୋମେଟ୍ ଏଇ ଦିଟା ରିଆକ୍ସନ୍ କଲେ ତତେ ଦବ ନ୍ୟାସେଣ୍ଟ ଅକ୍ସିଜେନ୍ ଯୋଉଟା ତୁମେ ଫାଷ୍ଟ ଇୟର୍ ପଢ଼ିଥିଲ ପାର୍ସିଆଲ୍ ମେଥଡ୍ରେ ତେଣୁ ବର୍ତ୍ତମାନ ତାକୁ ସମୟ ନାହିଁ ତାକୁ ପଢିବା ପାଇଁ ଯଦି ଆବଶ୍ୟକ ହୁଏ ପଛରେ ଦେଖିବା ଡିସ୍କସନ୍ କରିଦେବା ତେଣୁ ଏସିଡ୍ ଫାଡ୍ ପଟାସିୟମ୍ ଡାଇକ୍ରୋମେଟ୍ ଓ ଦେଲା ତେଣୁ ଏଇଟା କୁହାଯାଏ ଅକ୍ସିଡାଇଜିଂ ଏଜେଣ୍ଟ ୟାର କାମ ହେଲା ଓ ଦବ ଏଇଠି ପ୍ରଶ୍ନ ହେଲା କାହାକୁ ଦବ ନା ଆମେ ନେଇଥିଲେ ଅକ୍ସିଡେସନ୍ ଅଫ୍ ଆଲକୋହଲ ଅର୍ଥାତ୍ ଆଲକୋହଲ ଏଇ ଓ କୁ ନବ ଏବେ ଆମର ପାଠକୁ ପଳେଇବ ନା ଅକ୍ସିଡେସନ୍ ଅଫ୍ ପ୍ରାଇମେରୀ ଆଲକୋହଲ କାରଣ ଆଲକୋହଲ ଆମେ କହିଥିଲେ ତିନି ପ୍ରକାର ପ୍ରାଇମେରୀ ସେକେଣ୍ଡାରୀ ଟର୍ସିଆରୀ ଆମେ ବର୍ତ୍ତମାନ ନେଇଛନ୍ତି ପ୍ରାଇମେରୀ ଆଲକୋହଲକୁ ଅକ୍ସିଡେସନ୍ କରିବା ତେଣୁ କଣ କରିବା ନା ଅକ୍ସିଡେସନ୍ ମାନେ ଓ ଏଇ ଯୋଉ ଭାବ ରହିଲେ ଏସିଡ୍ ଫାଇଡ୍ ପଟାସିୟମ୍ ଡାଇକ୍ରୋମେଟ୍ ଇଏ ସବୁବେଳେ କଣ କରିବ ତିରଚେର ଉପରେ ରହିବ H plus oblique K2Cr2O7 ୟାର କିଛି କାମ ନାହିଁ ଇଏ ଯୋଉ ପ୍ରଡକ୍ଟ ଆସିବ ୟାର କିଛି କାମ ନାହିଁ ଇଏ ତତେ ଓ ଦବ ତେଣୁ ଇଏ ହେଲା ଅକ୍ସିଡାଇଜିଂ ଏଜେଣ୍ଟ ତାହେଲେ ଏବେ ନୋଟ୍ ଅନୁଯାୟୀ ଆସିବା ତାହେଲେ କଣ ଆମେ ନୋଟ୍ ଅନୁଯାୟୀ ଆସିବା ଆମର ପାଠ ହେଲା କଣ ନା ଅକ୍ସିଡେସନ୍ ଅଫ୍ ପ୍ରାଇମେରୀ ଆଲକୋହଲ ଆମର ପାଠ ହେଲା ଅର୍ଥାତ୍ ପ୍ରାଇମେରୀ ଆଲକୋହଲକୁ ଅକ୍ସିଡେସନ୍ କରିବା ତାହେଲେ ଆମେ ନବା ପ୍ରାଇମେରୀ ଆଲକୋହଲ କଣ କହ ନା RCH2H ଏଇଟା ହେଲା ପ୍ରାଇମେରୀ ଆଲକୋହଲ ଅଲରେଡି ଡିସ୍କସନ୍ କରିସାରିଲେଣି ଅକ୍ସିଡେସନ୍ ମାନେ ସ୍କୋୟାର ବ୍ରାକେଟ୍ ଓ କଣ୍ଡିସନ୍ କୋଉଠି ଆସିଲା ନା ଏସିଡ୍ ଫାୟାର୍ ପଟାସିୟମ୍ ଡାଇକ୍ରୋମେଟ୍ K2Cr2O7 ଏଇ କଣ୍ଡିସନ୍ ଆସିଲା ଏଠି ଏବେ ଦେଖିବା କଣ ହବ ନା ପ୍ରାଇମେରୀ ଆଲକୋହଲ ଗୋଟେ ଆମେ ଷ୍ଟାଇଲ୍ କରି ଲେଖିବା କଣ ନା ଯୋଉ କାର୍ବନକୁ ଓଏଚ୍ ଲାଗିଛି ସେଇ କାର୍ବନର ଏଚ୍ ଦେଖେଇବା ଆଉ ଥରେ ଯୋଉ କାର୍ବନକୁ ଓଏଚ୍ ଲାଗିଛି ସେଇ କାର୍ବନ ଗୋଟେ ଏଚ୍ ଆମେ ଦେଖେଇବା ତାହେଲେ ଆମେ କଣ ଲେଖିବା ଏଟା କହ ଆର୍ ସିଏଚ୍ ତଳକୁ ଏଚ୍ ଇଏ ହେଲା ଓଏଚ୍ ଇଏ ହେଲା ପ୍ରାଇମେରୀ ଆଲକୋହଲ ତୋର ଯା ଇଏ ମୋର ସେୟା ମୁଁ ଖାଲି କଣ ଓଲଟ ଅଧିକା କରିଛି ଗୋଟେ ଏଚ୍ ଦେଖେଇଛି ଏଇଟା ଯା ଏଇଟା ସେୟା ମୁଁ ବର୍ତ୍ତମାନ ଅକ୍ସିଡେସନ୍ କଲି କଣ୍ଡିସନ୍ ଯାହା ଥିଲା ସେୟା ଏସିଡ୍ ଫାୟର୍ ପଟାସିୟମ୍ ଡାଇକ୍ରୋମେଟ୍ କଣ ହବ ଦେଖ ନା ଓଏଚ୍ ରୁ ଏଚ୍ ଯୋଉ ତୁ ଏଚ୍ ଦେଖେଇଥିଲୁ ଆଉ ଥରେ ଓଏଚ୍ ରୁ ଏଚ୍ ଯୋଉ ଏଚ୍ ଦେଖେଇଥିଲୁ ଇଏ ଏଚ୍ ଟୁ ଆଉ ଓ ୱାଟର ବିଦା ହେଲା କହିଲୁ ଆଉ ଥରେ କିଏ କୋଉଠି ଗଲା ନା ଓଏଚ୍ ର ଏଚ୍ ତୁ ଯୋଉ ସି ର ଯୋଉ ଏଚ୍ ଦେଖେଇଥିଲୁ ସେଇ ଏଚ୍ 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 ଏଠି ଓ ବିଦା ହେଲା ଅର୍ଥାତ୍ ଏ ଯୋଉ ବିଦା ହେଲା ୱାଟର ତାହେଲେ ଆମର ସାରାଂଶ ହେଲା ପ୍ରାଇମେରୀ ଆଲକୋହଲକୁ ଅକ୍ସିଡେସନ୍ କଲେ ପ୍ରଥମେ ଆମେ ଏଠି ୱାଟର ପାଇଗଲେ ଆଉ ରହିଲା କଣ ଦେଖିବା ନା ଯେତେବେଳେ ଆଲକୋହଲ ଏଚ୍ ଟୁ ବିଦା ହେଇଗଲା ଏଚ୍ ଟୁ ପ୍ଲସ୍ ଓ ବିଦା ହେଇଗଲା ରହିଲା କଣ ଦେଖ ଏଟା ହେଲା RCHO ଦାଟ୍ ଇଜ୍ ଆଲଡିହାଇଟ୍ ଆମର ଚାପ୍ଟର ନାଁ ହେଲା ପ୍ରିପାରେସନ୍ ଅଫ୍ ଆଲଡିହାଇଟ୍ ତାହେଲେ ପ୍ରାଇମେରୀ ଆଲକୋହଲକୁ ଅକ୍ସିଡେସନ୍ କଲେ ଆମେ ପାଇବା ଆଲଡିହାଇଟ୍ ପ୍ଲସ୍ ୱାଟର ପୁଣି ଗୋଟେ କେ ଅଛି ନା ପୁଣି ଅଟୋମେଟିକାଲି ଆଲଡିହାଇଟ୍ ଅକ୍ସିଡେସନ୍ ହେଇଯିବ ତୁମକୁ କିଛି ଦେବାକୁ ପଡିବ ନାହିଁ ଆଲଡିହାଇଟ୍ ପୁଣି ଅକ୍ସିଡେସନ୍ ହେଇଯିବ ଆଲଡିହାଇଡ୍ ଅକ୍ସିଡେସନ୍ ହେଲେ ସିଏ ହେଇଯିବ ଏସିଡ୍ ଯୋଉଟାକି ଆପର ଚାପ୍ଟର ଅଛି ଆମେ ଏସିଡ୍ ଚାପ୍ଟର ପଢିଲେ ଏଟାକୁ ପଢିବା ଆଲଡିହାଇଡ୍ ଆପେ ଆପ୍ ଅକ୍ସିଡେସନ୍ କହ ସାର୍ ଆପେ ଆପ୍ କିନ୍ତୁ ଅକ୍ସିଡେସନ୍ ଆପଣ ତ ଏତେ ଜିନିଷ ଦେଇଥିଲେ ନା ମୁଁ ବା ଦେଇଛି ମିଡିୟମ ଅଲରେଡି ସୃଷ୍ଟି କରିଦେଇଛି ଏସିଡ୍ ଫାୟାର୍ ପଟାସିୟମ୍ ଡାଇକ୍ରୋମେଟ୍ ସିଏ ଓ ଦେଇ ଚାଲିବ ଯୋଉ ଓଟା ଆଲଡିହାଇଡ୍ ପାଖକୁ ଆସିପାରିବ ତାହେଲେ ଆମେ ଚାହୁଁଛନ୍ତି ଆଲଡିହାଇଡ୍ ତିଆରି କରିବା ପାଇଁ ତିଆରି ହେଲା କଣ କହ ନା ଏସିଡ୍ ତାହେଲେ କଣ କରିବା ନା ଆମେ ଏଠି କଣ କରିବା ଚେକ୍ ଦବା ଜଣଙ୍କ ରାଜାକୁ ମନ୍ତ୍ରୀ ଚେକ୍ ଦିଏ ସେମାନେ ଆମେ ଚେକ୍ ଦବା ଅର୍ଥାତ୍ ଆଲଡିହାଇଡ୍ କତିକୁ ଓ ଆଣିବାକୁ ଦବା ନାହିଁ ତାହେଲେ କଣ ଦବା ଏଠି ପୁଣି ଗୋଟେ ନୂଆ ଜିନିଷ ବସିଲା ଏଠି କଣ ନା ପିସିସି ତାକୁ ଦେଇଦବା ପିସିସି ପିସିସି ର ଉଦ୍ଦେଶ୍ୟ କଣ ନା ପିସିସି ର ଉଦ୍ଦେଶ୍ୟ ଆଲଡିହାଇଡ୍ କତିକୁ ଓ ଦବନି ଇନ୍ ଅର୍ଡର ଟୁ ଚେକ୍ ଫର୍ଦର ଅକ୍ସିଡେସନ୍ ଅଫ୍ ଆଲଡିହାଇଡ୍ ପିସିସି ଗିଭେନ୍ ଏବେ ଆସିବା ପିସିସି ର ଫୁଲ୍ ଫର୍ମ ପିସିସି ର ଫର୍ମ କଣ ନା ପି ହେଲା ପିରିଡିନ୍ ସି ହେଲା କ୍ଲୋରୋ ସି ହେଲା କ୍ରୋମେଟ୍ ପିସିସି ପିରିଡିନ୍ କ୍ଲୋରୋ କ୍ରୋମେଟ୍ ଫର୍ମୁଲା କଣ ପିରିଡିନ୍ ଫର୍ମୁଲା ହେଲା C5H5N କ୍ଲୋରୋଟା ଆସିଛି HClରୁ କ୍ରୋମେଟ୍ ଆସିଲା CrO3 ପିରିଡିନ୍ କ୍ଲୋରୋ କ୍ରୋମେଟ୍ ୟାର କାମ କଣ ଏଇ ଯୋଉ CrO3 ଏଇ ପ୍ରେଜେନ୍ସରେ ସବୁ ଓ କୁ ଟ୍ରାପ୍ କରି ଆଣିବ ଯେତେ ଓ ଅଛି ସବୁ ଓକୁ ନେଇ ଆସିବ ଏଇଟା ହଉଛି ଇମ୍ପୋର୍ଟାଣ୍ଟ ପିସିସି ର କ୍ରୋମେଟ୍ଟା ଇମ୍ପୋର୍ଟାଣ୍ଟ କ୍ଲୋରୋ କ୍ରୋମେଟ୍ ଏଇ ଯୋଉ କ୍ରୋମେଟ୍ CR3 ସେ କଣ ହେଇଯିବ ଓ ଆଣିକି କଣ ହେଇଯିବ ନା CR2O7 ଯୋଉଟା ତମେ ପଢୁଛ ଏସିଡ୍ ଫାଡ୍ ପଟାସିୟମ୍ ଡାଇକ୍ରୋମେଟ୍ ଏଇଟା ଏଇ ଫର୍ମରୁ ସେ ପଳେଇ ଆସିବ
ଯୋଉଟା କି ପୁଣି ପୁଣି ମୂଳ ରିଆକ୍ଟାଣ୍ଟ କୁ ପଟାସିୟମ ଡାଇକ୍ରୋମେଟ ଆପାରେ ସେ ପଳେଇଯିବ। ତାହେଲେ ପିସିସି ର କାମ ହେଲା, ପିସିସି ହେଲା ପିସିସି ହେଲା ପିରିଡିନ କ୍ଲୋରୋକ୍ରୋମେଟ, ଫର୍ମୁଲା ହେଲା C5H1SLCRO3। CRO3 ର କାମ ହେଲା ସବୁ ଓ କୁ ଟାଣି ଆଣିବ, ଅର୍ଥାତ ଏଠି ବର୍ତ୍ତମାନ ଲିଭେ ଦବା ପୁଣି, ଅର୍ଥାତ ଆଲଡିହାଇଡ୍ ଗତିକି ଓ ଆସିପାରିବ ନାହିଁ। କାହିଁକି ଆସିପାରିଲା ନାହିଁ, ସମସ୍ତ ଓ କୁ ପିସିସି ନେଇଗଲା, ଅନ୍ୟାଚୁରାଲ ପ୍ରିପାରେସନ ହେଇଗଲା। ଯଦି ତୁ ଭୁଲରେ ପିସିସି ଦେଇ ନାହୁଁ, ଇଏ ଅଟୋମେଟିକାଲି ପଳେଇ ଆସିବ ଏସିଡ଼, ତତେ କିଛି କରିବାକୁ ପଡ଼ିବନି, ଅର୍ଥାତ ସାର ଏଟା ଛକି ମାରିଦେବେ, କାରଣ ତତେ କୁହାଇଛି ଅଲରେଡି ତିଆରି କରିବା ପାଇଁ, ତୁ ତିଆରି କଲୁନି ଆସିକି ଏସିଡ଼ ଅଲରେଡି କାହିଁ କହିବୁ ନା ସାର ବା ଅଲରେଡି ତିଆରି କରିଛି, ନା ଅଲରେଡି ତିଆରି ହେଇନି, ତେଣୁ ତତେ ପିସିସି ଦେଇତେ ପଡିବ, ପିସିସି ଦେଇତେ ପଡିବ। ତିଆରି ହେଲା ତାହେଲେ ପ୍ରାଇମେରି ଆଲକୋହଲ କୁ ଅକ୍ସିଡେସନ କଲୁ, ଇନ୍ ପ୍ରେଜେନ୍ସ ଅଫ ଅକ୍ସିଡାଇଜିଂ ଏଜେଣ୍ଟ ହେଲେ ଆଲଡିହାଇଡ୍ ହେଲା, ଆଲଡିହାଇଡ୍ କୁ ଫର୍ଦର ଅକ୍ସିଡେସନ ଚେକ୍ କରିବା ପାଇଁ ତୁ ପିସିସି ଦେଲୁ, ଅର୍ଥାତ ଏଟା ମୁଁ ଲେଖିବି ନାହିଁ, ସରିଲା କାମ। ଏବେ ଏକ୍ସାମ୍ପଲ ଆସିବା, କଣ କହିଥିଲି ପ୍ରାଇମେରି ଆଲକୋହଲ ଏକ୍ସାମ୍ପଲ, ମୁଁ ପ୍ରାଇମେରି ଆଲକୋହଲ ନେଇଥିଲି ଇଥାଇଲ ଆଲକୋହଲ, କଣ CH3CH2OH ସାର ଏଚ୍ ଛାଡ଼ିଦେଲେ ନା, ମୁଁ ଜାଣିଶୁ ଛାଡ଼ିକି ଏଚ୍ ଏଚ୍ ଦେଖେଇବି ତତେ, ଏଠି ମୁଁ କହିଥିଲି ଯୋଉ ଏଚ୍ ଲାଗିବ ସେଇ କାର୍ବନ ଏଚ୍ ଦେଖେଇବି। ତାହେଲେ ତୁ କହୁଛୁ CH3CH2, ମୁଁ ବି ଲେଖିଛି CH2OH, ତାକୁ ଅକ୍ସିଡେସନ କଲି, ଅକ୍ସିଡେସନ କଲି, କଣ୍ଡିସନ ଯାହା ସବୁ ଦେଇଦେବି କଣ, ଏଇଟା ଏଇଟା ପିସିସି ସବୁ ଦେଇଦେବି, ତାହେଲେ ୟାର ଏଚ୍ ଟୁ ବିଦା ହେଇଯିବ, ଏଚ୍ ଟୁ ବିଦା କଲା ହାତଟା ପରିଷ୍କାର କରିବୁ, ଓଏଚ୍ ର ଏଚ୍ ୟାର ଏଚ୍ ଏଚ୍ ଟୁ ବିଦା ହେଲା, ରହିଲା କଣ ଦେଖ CH3CHO କଣ ଦାନା ଏସିଟାଲଡିହାଇଡ୍ ହେଇଗଲା, ଏସିଟାଲଡିହାଇଡ୍ ହେଇଗଲା ପ୍ଲସ ୱାଟର। ମୁଁ ଇଥାଇଲ ଆଲକୋହଲ କୁ ଅକ୍ସିଡେସନ କଲି ଏସିଟାଲଡିହାଇଡ୍, ଜଣେ କହିଲା ସବୁ ମିଥାଇଲ ଆଲକୋହଲ, ମିଥାଇଲ ଆଲକୋହଲ ଫର୍ମାଲଡିହାଇଡ୍, ଜଣେ କହିଲା ମୁଁ ପ୍ରୋପାଇଲ ଆଲକୋହଲ, ପ୍ରୋପାଇଲ ଆଲକୋହଲ ନେ ପ୍ରୋପାଇଲ ହାଇଡ୍ରେଟ୍ ଚାଲିଲା ସାର, ଆଉ ଅଟକିବ ନାହିଁ, ତାହେଲେ ମୁଁ ନେଲି ପ୍ରୋପାଇଲ ଆଲକୋହଲ CH3CH2CH2CHO OH ପ୍ରୋପାଇଲ ଆଲକୋହଲ, ତାହେଲେ ୟୁ ଟୁ ଏଚ୍ ଆଉ ଓ ଯିବ, ଆଉ ଥରେ ୟୁ ଟୁ ଏଚ୍ ୟୁ ଟୁ ଏଚ୍ ଦେଖେଇବି, ୟୁ ଟୁ ଏଚ୍ ଇଏ ଏଚ୍ ଏଚ୍ ଓ ୱାଟର ଡାଏ ହେଲା, ପ୍ରୋପାନାଲ ହେଇଗଲା, CH3CH2CHO ହେଇଗଲା। ତାହେଲେ ଏ ପ୍ରାଇମେରି ଆଲକୋହଲ କୁ ଅକ୍ସିଡେସନ କଲେ ଆମେ ପାଇବା, ତାପରେ ଆମେ ଆର କ୍ଲାସରେ ପଢିବା ଅକ୍ସିଡେସନ ଅଫ୍ ସେକେଣ୍ଡାରୀ ଆଲକୋହଲ। ଏଠି ଥାଉ, ଆଚ୍ଛା ତୁ କଣ କରିଦେ, ମୁଁ ପୁଣି ଆସିବି।